ଆଜିର ନାଟକ ଶ୍ରୀ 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 ବାଲାଜୀ ଯୁବନାଟ୍ୟ ସଂସଦ ହାତିଆଡ଼ି ପବିତ୍ର ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ତାର ସୃଷ୍ଟ ଅବଦାନରେ ଯାତ୍ରା ଜଗତରେ ହାଇଲାଇଟ୍ କରି ଚାଲିଥିବା ସେଇ ଭିନ୍ନ ସୁନ୍ଦର ନାଟକ ସପରିବାର ଦେଖିପାରୁଥିବା ଭଳି ନାଟକ ରବୀନ୍ଦ୍ର ସାରଙ୍କ ବଳିଷ୍ଠ ନିର୍ଦ୍ଦେଶନାର ନାଟକ ଲୁହରେ ଆରମ୍ଭ ଲୁହରେ ଶେଷ। ଆଜି 3/3/2026 ମଙ୍ଗଳବାର ରାତ୍ର 10 ଘଣ୍ଟା ସ୍ଥାନ ହାତିଆଡ଼ି ଗଞ୍ଜାମ। ରଚନା ଅଶୋକ ପାତ୍ର, ସହ ନିର୍ଦ୍ଦେଶନା ଅଭୟ କୁମାର ସାହୁ, ନିବେଦକ ହାତିଆଡ଼ି ଗ୍ରାମବାସୀ ବୃନ୍ଦ। ନମସ୍କାର, ମୁଁ ବାରମ୍ପୁର ଶିବାନା, ମୁଁ ଆସିଛି ହାତିଆଡ଼ି। ଆପଣ ବି ଆସନ୍ତୁ, ଡ୍ୟାନ୍ସ କରିବା, ଗୀତ ଗାଇବା, ମସ୍ତି କରିବା, ହୋଲିକୁ ଆହୁରି ରଙ୍ଗେଇ ଦେବା।